ଆମର ଗୋଟେ ମାଛ ବେସର ସହିତ ମୁହଁ ଦେଖିବାର ଗୋଟେ 55 ଟଙ୍କିଆ ରାଇସ୍ ଆସିକି ଆଜି ଆମର ଗୋଟେ ବଣଭୋଜିର ଆୟୋଜନ ହେଉଛି। ଏ ବଣଭୋଜିର ମୁଖ୍ୟ ଆକର୍ଷଣ ହେଲା ଆମର ଜହ୍ନି ବାରିରେ ଆଜି ଜହ୍ନି ଅନୁକୂଳ ହୋଇଥିବା ସତ୍ତ୍ୱେ ଭୀମ ଆମର ଭାଗୁଆଳି ଯେକି ସେ କହିଲେ ଆଜି ଭୋଜିଟେ ହେବ, ଭାତଟେ ହେବ, ଡାଲିଟେ ହେବ, ମାଛ କାଲିଆଟେ ହେବ, ତା ସାଙ୍ଗରେ ଆମର ଆଚାର ଟିକେ ହେବ। ତେଣୁ ଆଜି ଆୟୋଜନ କରାଯାଇଛି। ସେଇ ପରିଶେଷରେ ଆମର ଆସିଛନ୍ତି ଆଜି ବେଙ୍ଗିଟେଙ୍ଗି ଗ୍ରାମର 1 ନମ୍ବର ରୋଷେଇଆ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା। ସେ ଆମର ରୋଷେଇ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆଚ୍ଛା, ତାଙ୍କ ମୁହଁରୁ ଆମେ ପଦେ ଶୁଣିବା ଏ ରୋଷେଇ ପଦରେ ତାଙ୍କର ଅଭିଜ୍ଞତା କେବେଠୁ ହେଲା, ଆଉ ସେ ଆଜି ରୋଷେଇ କ'ଣ ସବୁ ଆଇଟମ୍ କରିଛନ୍ତି, ଆଉ ସେ ଆଇଟମ୍ର ସ୍ୱାଦ ଚାଖିବା ପାଇଁ ଦେଇଛନ୍ତି ଆମର ତା ନାଁଟି କ'ଣଟି ସେ ପିଲାଟି ନା ଚଇ ତାର ସ୍ୱାଦ ଟେଷ୍ଟ କରି ସେ ବର୍ତ୍ତମାନ ବହୁତ ଭଲ ହେଇଛି ବୋଲି ଅନୁଭବ କରୁଛି। ତାପରେ ମୁଁ କ୍ୟାମେରା ପର୍ସନ କହିବି ସେ ଆମର ଭାଗୁଆଳିମାନଙ୍କ ଉପରେ ଟିକେ କ୍ୟାମେରା ପକେଇବେ। ଯେ ଆମର ଏମାନେ ସବୁ ଭୋଜି ଖାଇବା ପାଇଁ ବସିଛନ୍ତି। ଇଏ ଆଜିର ମୁଖ୍ୟ ଆକର୍ଷଣ ଥିଲା ଜହ୍ନି ଅନୁକୂଳ। ସେ ଅନୁକୂଳ କରି ଆଜି 100 ଟଙ୍କା ଜହ୍ନି ବିକ୍ରି କରି ସେଇ ପଇସାରେ ଭୋଜିର ଆୟୋଜନଟି କରିଛନ୍ତି। ତେଣୁ ଏ ଭୋଜିର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଭୀମ ଭୋଇଙ୍କ ମୁହଁରୁ ଆମେ ଶୁଣିବା ପଦେ। ଚଇ କ'ଣ ହେଲା ଆଜି ଭୋଜି ହେବାର କାରଣ? ଆଚ୍ଛା, ବଇ କହିଲ ଆଜି ଭୋଜି ହେବାର ମୁଖ୍ୟ ମାନେ କାରଣ କ'ଣ ଥିଲା? ଆଉ ତ ଲେଖାଟା ତ ଦେଖାହେଉଛି ଆଉ ଠିକ୍ ଅଛି। ଆଉ ବର୍ତ୍ତମାନ ଆମର ମାଛ କାଲିଆ ହେଇଯାଇଛି। ଜିରା ରାଇସ୍ଟା ବର୍ତ୍ତମାନ ବସିଛି। ଆମର ରୋଷେଇଆ ଶତ୍ରୁଘ୍ନ ବାବୁ ଚୁଲି ହୁତୁ ହେଇ ଜଳୁଛି। ସେ ତାଙ୍କର ଚାଉଳ ପକାଇ ରୋଷେଇଟି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଅନ୍ଧାର ହେଇଥିବା ସତ୍ତ୍ୱେ ଆମର ଜହ୍ନିବାରିଟି ଆଜି କିଛି ଦିଶୁନାହିଁ। ତେଣୁ ମୁଁ କାଲି ସକାଳେ ଅବଶିଷ୍ଟାଂଶ କ୍ୟାମେରାମ୍ୟାନ୍କୁ କହିବି ସେ ଦେଖେଇବ। ଆଚ୍ଛା, କ୍ୟାମେରା ପର୍ସନ ଆମର ବର୍ତ୍ତମାନ ଦେଖ ଚଇ ବାବୁ କ'ଣ କରୁଛନ୍ତି। ଚଇ ଆମର କାଲି ବାଇଗଣ ତୋଳାରେ ଯୋଗ ଦେବେ। ସକାଳୁ ବାଇଗଣ ତୋଳି ବଜାରକୁ ପାର୍ସଲ କରିବେ। ଆଉ ଆଜି ଗରମ ସତ୍ତ୍ୱେ ଗୋରୁ ଗାଈ ଗୁଡ଼ିକ ଘରକୁ ନ ଯାଇ ବର୍ତ୍ତମାନ ମେଳନ ପଦାରେ ବିଶ୍ରାମ ନେଉଛନ୍ତି। ଆମର ଲାଇଟ୍ ଫାଇଟ୍ ଗୋଟେ ଲାଗିଯାଇଛି। ମେଳନ ପଦାଟି ଖୁବ୍ ସୁନ୍ଦର ଦେଖାହେଉଛି। ଠିକ୍ ଅଛି, ଜୟ ଜଗନ୍ନାଥ।